ହରି ଓମ୍ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଜ୍ୟୋତିର୍ବିଧି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ବନ୍ଧୁଗଣ, ଆଜି ହେଉଛି 11 ଡିସେମ୍ବର 2025 ଗୁରୁବାର, ପୌଷ ମାସ କୃଷ୍ଣ ପକ୍ଷ ବିଚା 26 ଦିନ। ଆଜିର ଦିନରେ ଗ୍ରହମାନଙ୍କର ଚଳନ ଶୁଭ ରହିବା ସହିତ ଆଜିଠାରୁ ଶୁକ୍ର ଗ୍ରହ ମଧ୍ୟ ଗ୍ରହରେ ଓଲଟା ଚଳନ ଆରମ୍ଭ କରୁଛନ୍ତି ଏବଂ ଏହାର ପ୍ରଭାବ କିଛି ରାଶିର ଲୋକଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବା ପାଇଁ ଯାଉଛି। ଏହି ରାଶିର କୁଣ୍ଡଳୀରେ ଶୁକ୍ରଙ୍କର ଚଳନ ଶୁଭ ରହିବାରୁ ମହାଭାଗ୍ୟଶାଳୀ ହେବେ, ଅନେକ ପ୍ରକାର ପରିବର୍ତ୍ତନ ଆସିବ। ଏହା ସହିତ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ କର୍ମ କ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକର ମଧ୍ୟ ଅନ୍ତ ଘଟିବ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ଗ୍ରହକୁ ଧନ, ସୁଖ, ସୌନ୍ଦର୍ଯ୍ୟ, ପ୍ରେମ ସମ୍ବନ୍ଧୀୟ ଏବଂ ବିଳାସକାରିକ ବୋଲିକି ବିବେଚନା କରାଯାଏ। ଶୁକ୍ର ଗ୍ରହଙ୍କ ଚଳନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଯଦି ଶୁକ୍ର ନିଜର ଚଳନ ପରିବର୍ତ୍ତନ କରିଥାନ୍ତି ଏବଂ ଏହାର ପ୍ରଭାବ ଯେଉଁ ରାଶିର କୁଣ୍ଡଳୀରେ ଶୁଭ ରଖିଥାନ୍ତି, ସେମାନଙ୍କ ଭାଗ୍ୟରେ ଅଚାନକ ଭାବରେ ପରିବର୍ତ୍ତନ ଆସିଥାଏ। ବିଶେଷ କରିକି ଆର୍ଥିକ ସ୍ଥିତିରେ ଉନ୍ନତି ଆସିଥାଏ। ବୈବାହିକ ଜୀବନ ସୁଖମୟ ସମୟ କାଟିବା ସହିତ ଲାଗି ରହିଥିବା ପାରିବାରିକ କଳହ ମଧ୍ୟ ସମାପ୍ତ ହୋଇଥାଏ। ଏହା ସହିତ ବନ୍ଧୁଗଣ, ସେହିପରିକି ଶୁକ୍ର ଗ୍ରହଙ୍କର ଚଳନ ପରିବର୍ତ୍ତନ କିଛି ରାଶିର ଲୋକଙ୍କ ପାଇଁକି ସମସ୍ୟା ମଧ୍ୟ ନେଇକି ଆସିପାରେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଶୁକ୍ର ଗ୍ରହ ଓଲଟା ଚଳନ ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ଏହାର ପ୍ରଭାବ ଆଗାମୀ 145 ଦିନ ପର୍ଯ୍ୟନ୍ତ ଏହି ରାଶିର କୁଣ୍ଡଳୀ ଉପରେ ରହିବ। ଶୁକ୍ରଙ୍କର ଏହି ଚଳନ ହେତୁ କିଛି ରାଶିର ଲୋକଙ୍କ ଜୀବନରେ ଏହାର ଅତ୍ୟନ୍ତ ଗଭୀର ବା ଶୁଭ ପ୍ରଭାବ ରହିବ, ଯାହାଦ୍ୱାରା କି ଏହି ରାଶିର ଲୋକମାନେ ମହାଭାଗ୍ୟଶାଳୀ ହେବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଶୁକ୍ର ଗ୍ରହ ଓଲଟା ଚଳନ କରିବା ପାଇଁ ଯାଉଛନ୍ତି ବା ବିପରୀତ ଚଳନ କରିବା ପାଇଁ ଯାଉଛନ୍ତି। ଏହି ଚଳନ ଗତି ପରିବର୍ତ୍ତନ ଏହା ସହିତ ଏହି ସମୟରେ ଶୁଭ ରାଜଯୋଗ ମଧ୍ୟ ସୃଷ୍ଟି ହେଉଛି, ଯାହାର ସକାରାତ୍ମକ ପ୍ରଭାବରୁ କିଛି ରାଶିର ଲୋକଙ୍କ ଜୀବନରେ ଧନ ଧାନ୍ୟ ଐଶ୍ୱର୍ଯ୍ୟ ବୃଦ୍ଧି ହେବ, ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ହେବ, ଅଧୁରା ରହିଥିବା କାର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ ହେବା ସହିତ ଏହି ରାଶିଧାରୀ ଲୋକଙ୍କ ପରିବାରରେ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଏହାର ପ୍ରଭାବ ପ୍ରତ୍ୟେକଟି 12 ଗୋଟି ରାଶିଙ୍କ ଉପରେ ରହିଥାଏ ଏବଂ ପ୍ରତ୍ୟେକଟି ରାଶିର ନାମ ଅନୁଯାୟୀ ପ୍ରତ୍ୟେକଟି ବ୍ୟକ୍ତିଙ୍କ ଜୀବନରେ ଏହାର ଅଲଗା ଅଲଗା ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ବନ୍ଧୁଗଣ, ବର୍ତ୍ତମାନ ଚାଲନ୍ତୁ ବିଚାର କରିବା କିଛି ରାଶିର ଲୋକମାନଙ୍କ ପାଇଁକି ଯେଉଁମାନଙ୍କ ପାଇଁକି ଶୁକ୍ରଙ୍କର ଏହି ଓଲଟା ଚଳନ ଅତ୍ୟନ୍ତ ଶୁଭ ହେବା ପାଇଁ ଯାଉଛି। ଆସୁଥିବା ସମୟରେ ଏହି ରାଶିର ଲୋକମାନଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ, ଏହା ସହିତ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା କେଉଁମାନେ ସେହି ଭାଗ୍ୟଶାଳୀ ରାଶିର ଲୋକମାନେ, କେଉଁ ରାଶିର କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ବିପରୀତ ଚଳନର ଶୁଭ ପ୍ରଭାବ ରହିଛି ଏବଂ ଆସୁଥିବା ଆଗାମୀ 145 ଦିନ ପର୍ଯ୍ୟନ୍ତ ଟଙ୍କା ଗାଦିରେ ବସିବା ସହିତ ଦୁନିଆରେ ରାଜ କରିବେ, ଭାଗ୍ୟ ପୂର୍ଣ୍ଣ ସାଥ ଦେବ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖିନିଅନ୍ତୁ ଏବଂ ଚ୍ୟାନେଲରେ ନେଉଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପ୍ରଥମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି କର୍କଟ ରାଶି। ଏହି ରାଶିର ଲୋକଙ୍କ ପାଇଁକି ଶୁକ୍ର ଗ୍ରହର ବିପରୀତ ଗତି ଚଳନ ଦ୍ୱାରା ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ। ଏହି ରାଶିର ଲୋକଙ୍କ କୁଣ୍ଡଳୀରେ ଶୁକ୍ରଙ୍କ ଚଳନ ଶୁଭ ରହିବାରୁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଆପଣଙ୍କ ଭାଗ୍ୟ ଘରେ ଶୁକ୍ରଙ୍କର ଗତି ରହିବାରୁ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଏହା ସହିତ ଅଧୁରା ରହିଥିବା କାର୍ଯ୍ୟ ଗୁଡ଼ିକ ପରିପୂର୍ଣ୍ଣ ହେବ, ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ପାଇଁକି ସମୟ ଶୁଭ ରହିବାରୁ ଖୁବ୍ ଶୀଘ୍ର ଆପଣଙ୍କୁ ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ଆପଣଙ୍କ ଆୟର ନୂତନ ଉତ୍ସାହ ସୃଷ୍ଟି ହେବ। ପରିବାର ମଧ୍ୟରେ ହସ ଖୁସିର ମନ ଲାଗି ରହିବା ସହିତ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ସମୟ ଶୁଭ ରହିବା ସହିତ କୁଣ୍ଡଳୀରେ ଶୁକ୍ରଙ୍କ ଚଳନ ଶୁଭ ରହିବାରୁ ଆପଣଙ୍କ ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବ, ମନ ଅତ୍ୟନ୍ତ ଆନନ୍ଦିତ ରହିବ। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଶୁଭ ରହିବାରୁ ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବ। ଏହା ସହିତ ଆପଣ କ୍ୱାଲିଟି ସମୟ ମଧ୍ୟ ବିତାଇବେ। ଏହି ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ ପାଠପଢ଼ା ପ୍ରତି ଆଗ୍ରହ ବୃଦ୍ଧି ହେବା ସହିତ ଆପଣଙ୍କୁ ପ୍ରତ୍ୟେକଟି ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ସମୟ ଶୁଭ ରହିବାରୁ ଆପଣ ଦୂର ଯାତ୍ରା ମଧ୍ୟ ଭ୍ରମଣ କରିଯିବାର ଯୋଗ ବନୁଅଛି। ଏହା ସହିତ ବନ୍ଧୁଗଣ, ଆପଣଙ୍କୁ ପୌତୁକ ସମ୍ପତ୍ତିରୁ ଅର୍ଥ ଭୋଗ କରିବାର ଯୋଗ ବନୁଅଛି। ସମୟ ଶୁଭ ରହିବାରୁ ବିଳାସପୂର୍ଣ୍ଣ ଜୀବନ ବିତାଇବେ। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ପରିବାର ବ୍ୟକ୍ତିଙ୍କର ସମର୍ଥନ ମଧ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କନ୍ୟା ରାଶି। ଏହି ରାଶିର ଲୋକଙ୍କ ପାଇଁ କି ଶୁକ୍ର ଗ୍ରହର ଓଲଟା ଚଳନ ଅତ୍ୟନ୍ତ ଶୁଭଦାୟକ ରହିବ। ଏହା ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବେ। ବିଶେଷ କରିକି ବନ୍ଧୁଗଣ, ଶୁକ୍ରଙ୍କର ଶୁଭ ଚଳନ ହେତୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୀର୍ଘ ସମୟ ଧରି କରି ରହିଥିବା ଲୋନ କରଜ ସମସ୍ୟା ସୁଝି ଦେବା ପାଇଁ କି ସକ୍ଷମ ହେବେ। ଏହି ସମୟରୁ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଘର ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ସମୟ ଶୁଭ ରହିବାରୁ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବା ସହିତ ଆପଣଙ୍କୁ ଖୁବ୍ ଶୀଘ୍ର ସନ୍ତାନ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଏହା ସହିତ ବନ୍ଧୁଗଣ, ଆପଣଙ୍କର ଦୀର୍ଘ ଦିନର ଅଟକି ରହିଥିବା କୌଣସି ଜରୁରୀ କାର୍ଯ୍ୟ ପୂର୍ଣ୍ଣ ହେବ। ସମୟ ଶୁଭ ରହିବାରୁ ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂରା କରିପାରନ୍ତି। ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ସହିତ ନୂତନ ଗାଡ଼ି ମଧ୍ୟ କିଣିବାର ଅତ୍ୟନ୍ତ ଯୋଗ ବନୁଅଛି। ଏହି ରାଶିର ଲୋକଙ୍କ ପାଇଁକି ସମୟ ଶୁଭ ରହିବାରୁ କୌତୁକ ସମ୍ପତ୍ତିରୁ ଅର୍ଥ ଲାଭର ଭୋଗ ମଧ୍ୟ କରିପାରନ୍ତି। ଏହା ସହିତ ବନ୍ଧୁଗଣ, ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ପାଠପଢ଼ାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ସମୟ ଶୁଭ ରହିବାରୁ ଏହି ରାଶିର ଲୋକମାନଙ୍କର ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ମଧ୍ୟ ଅତ୍ୟନ୍ତ ଆନନ୍ଦିତ ରହିବ। ଆପଣଙ୍କ ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଏହା ସହିତ ବନ୍ଧୁଗଣ, ସମୟ ଶୁଭ ଥିବାରୁ ଆପଣ ନିଜର ବନ୍ଧୁମାନଙ୍କ ସହିତ କୌଣସି ଦୂର ଧାର୍ମିକ ସ୍ଥାନ ମଧ୍ୟ ଭ୍ରମଣ କରି ଯାଇପାରନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେବାର ସକ୍ଷମ ହେବେ। ସମୟ ଶୁଭ ଥିବାରୁ ସନ୍ତାନମାନଙ୍କଠାରୁ ଖୁସି ଖବର ମଧ୍ୟ ଶୁଣିବେ। ପ୍ରେମୀ ଯୁଗଳଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ପ୍ରେମ ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଆପଣ କ୍ୱାଲିଟି ସମୟ ମଧ୍ୟ ବିତାଇବେ। ଏହି ରାଶିର ଲାଗି ରହିଥିବା ବ୍ୟକ୍ତିଙ୍କର ଆଇନଗତ ସମସ୍ୟା ସମାଧାନ ହେବ। ରାୟ ସପକ୍ଷରେ ଯିବା ସହିତ ଶତ୍ରୁମାନଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କ ଓଲଟା ଚଳନର ଶୁଭ ପ୍ରଭାବ ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଗୁଡ଼ିକ ଦୂର ହେବା ସହିତ ଭୌତିକ ସୁଖ ପ୍ରାପ୍ତି ହେବ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଧନୁରାଶି। ଶୁକ୍ର ଗ୍ରହଙ୍କ ବିପରୀତ ଦିଗ ଚଳନ ଏହି ଧନୁରାଶିର ଲୋକଙ୍କ ପାଇଁକି ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ଯଦି ଆପଣଙ୍କର କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଜନା କରୁଛନ୍ତି, ତେବେ ଏହା ଏକ ଆପଣଙ୍କ ପାଇଁକି ଶୁଭ ସମୟ ରହିଛି। ଆପଣଙ୍କ ନୂତନ ବ୍ୟବସାୟ ଆରମ୍ଭ କରିବା ଦ୍ୱାରା ସଫଳତା ପରିପୂର୍ଣ୍ଣ ପାଇବେ ଏବଂ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ଏହା ସହିତ ବନ୍ଧୁଗଣ, ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଅଛନ୍ତି, ସମୟ ଶୁଭ ରହିଛି। ଆପଣଙ୍କ ବେପାର ବାଣିଜ୍ୟରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ। ବ୍ୟବସାୟରେ ଉନ୍ନତି ଆସିବା ସହିତ ଅତ୍ୟଧିକ ଲାଭ ମଧ୍ୟ ପାଇବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଏହି ରାଶିର କୁଣ୍ଡଳୀରେ ଶୁକ୍ରଙ୍କ ଚଳନ ଶୁଭ ରହିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦୂର ହେବ। ଏହା ସହିତ ବନ୍ଧୁଗଣ, ନିଜର ଜୀବନ ସାଥୀଙ୍କ ସହିତ ଅତ୍ୟନ୍ତ ହସ ଖୁସିର ସମୟ ବିତାଇବେ। ସମୟ ଶୁଭ ଥିବାରୁ ପରିବାର ମଧ୍ୟରେ ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ଏହି ରାଶିର ଅବିବାହିତ ବ୍ୟକ୍ତିଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହେଲା। ଶୁକ୍ରଙ୍କର ଶୁଭ ଚଳନରୁ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହୋଇପାରେ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁକି ଶୁକ୍ର ଗ୍ରହଙ୍କର ଏହି ବିପରୀତ ଦିଗ ଚଳନ ଅତ୍ୟନ୍ତ ଶୁଭସ୍ଥ ରହିବ। ବିଶେଷ କରିକି ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। କର୍ମ କ୍ଷେତ୍ରରେ ଲାଗି ରହିଥିବା ବାଧା ବିଘ୍ନ ଦୂର ହେବ। ପରିବାର ମଧ୍ୟରେ ହସ ଖୁସିର ମହଲ ଲାଗି ରହିଥିବା ସହିତ ଆପଣଙ୍କର ଦୀର୍ଘ ଦିନର ଆଶା ବା ସ୍ୱପ୍ନ ମଧ୍ୟ ପୂରା ହେବ ଏବଂ ଆପଣ ମହାଭାଗ୍ୟଶାଳୀ ମଧ୍ୟ ହେବେ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। ଏହି ରାଶିର ଲୋକମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ବିପରୀତ ଚଳନ ଅତ୍ୟନ୍ତ ଶୁଭସ୍ଥ ପ୍ରମାଣିତ ହେବ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ବିଶେଷ କରିକି ବନ୍ଧୁଗଣ, ଆପଣଙ୍କର ଦୀର୍ଘ ସମୟ ଧରି ଲାଗି ରହିଥିବା ଶାରୀରିକ ସମସ୍ୟା ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ଆନନ୍ଦିତ ରହିବ। ଏହି ସମୟ ଅବଧି ମଧ୍ୟରେ ଆପଣଙ୍କର ଦୀର୍ଘ ଦିନର ଅଟକି ରହିଥିବା ଜରୁରୀ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହୋଇପାରେ। ସମୟ ଶୁଭ ଥିବାରୁ ପରିବାର ମଧ୍ୟରେ ହସ ଖୁସିର ମହଲ ଲାଗି ରହିବା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା କଳହ ମଧ୍ୟ ସମାପ୍ତ ହେବ। ଏହା ସହିତ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ବୃଦ୍ଧି ହେବ। ସମୟ ଶୁଭ ରହିବାରୁ ଆପଣଙ୍କୁ ହଠାତ୍ ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ଏହା ସହିତ ବନ୍ଧୁଗଣ, ସମୟ ଅତ୍ୟନ୍ତ ଶୁଭ ରହିବାରୁ ଆପଣଙ୍କୁ ଏହି ସମୟରେ ସମାଜରେ ମାନ ସମ୍ମାନ ପ୍ରାପ୍ତି ହେବ। ଏହା ସହିତ ଏହି ସମୟରୁ ଆପଣଙ୍କୁ ପୌତୁକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଲାଭ ଭୋଗ କରିବାର ଯୋଗ ବନୁଅଛି। ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଶୁଭ ରହିବାରୁ ବିଦ୍ୟାରେ ବହୁତ ଭଲ ମନ ଲାଗିବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ଏହି ରାଶିର ଜାତକୀୟ ଲୋକଙ୍କ ପାଇଁକି ସମୟ ଶୁଭ ଥିବାରୁ ଦୂରଯାତ୍ରା ଭ୍ରମଣ କରିବାର ଯୋଗ ବନୁଅଛି। ଏହା ସହିତ ବନ୍ଧୁଗଣ, ସମୟ ଶୁଭ ରହିବାରୁ ଏହି ରାଶିର ଲୋକଙ୍କର ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ସମାଧାନ ହେବ। ରାୟ ଆପଣଙ୍କର ସପକ୍ଷରେ ଯିବ। ଏହା ସହିତ ବନ୍ଧୁଗଣ, ସମୟ ଶୁଭ ରହିବାରୁ ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ଦୀର୍ଘ ଦିନର ଆଶା ବା ସ୍ୱପ୍ନ ଆପଣଙ୍କର ପୁରା ହୋଇପାରେ। ଆପଣ ନୂତନ ଗୃହ ପ୍ରବେଶ କରିବା ସହିତ ନୂତନ ଭୂମି ମଧ୍ୟ କ୍ରୟ କରିପାରନ୍ତି। ଏହି ରାଶିର ଅବିବାହିତ ବ୍ୟକ୍ତିଙ୍କ ପାଇଁକି ସମୟ ଶୁଭ ରହିବାରୁ କୁଣ୍ଡଳୀରେ ବିବାହର ଯୋଗ ଫିଟୁଅଛି। ଖୁବ୍ ଶୀଘ୍ର ଭଲ ପ୍ରସ୍ତାବ ଆସିବା ସହିତ ବିବାହ ମଧ୍ୟ ସ୍ଥିର ହେବ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ଗ୍ରହମାନଙ୍କ ଚଳନ ଶୁଭ ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ରହିଛି। ଆପଣଙ୍କ ଭାଗ୍ୟ ଚମକିବା ପାଇଁ ଯାଉଛି। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ, ଭୌତିକ ସୁଖ ପ୍ରାପ୍ତି ହେବ। ଆପଣଙ୍କ ଗୃହରେ ମଧ୍ୟ ସୁଖ ସମୃଦ୍ଧିର ମହଲ ଲାଗି ରହିବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଷ୍ଟ୍ର ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଜାଣିନେବା ବର୍ତ୍ତମାନ ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ତୁଳା ରାଶିର ଜାତକୀୟ ଲୋକଙ୍କ ପାଇଁକି ସମୟ ଶୁଭ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ଓଲଟା ଚଳନ ଅତ୍ୟନ୍ତ ଶୁଭଦାୟକ ରହିବ। ତୁଳା ରାଶିର ବ୍ୟକ୍ତିଙ୍କୁ ବିଶେଷକୁ ଅନେକ କ୍ଷେତ୍ରରେ ଲାଭ ପ୍ରଦାନ ହେବ। ଯଦି ଏହି ରାଶିର ଜାତକୀୟ ଲୋକମାନେ ଦୂରଯାତ୍ରା ଭ୍ରମଣ କରିଯିବାର ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁକି ଏହି ସମୟଟି ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ ଯୋଜନା ସଫଳ ହେବା ସହିତ ଦୂରଯାତ୍ରା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ। ଏହା ସହିତ ବନ୍ଧୁଗଣ, ଏହି ରାଶିର ଲୋକମାନେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସମୟ ଶୁଭ ରହିବାରୁ ଆପଣଙ୍କ ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଆସିବା ସହିତ ଅର୍ଥ ଲାଭ ମଧ୍ୟ ବୃଦ୍ଧି ପାଇବ। ସମୟ ଶୁଭ ରହିବାରୁ ଦୀର୍ଘ ଦିନର ଅଟକି ରହିଥିବା ଟଙ୍କା ମଧ୍ୟ ଫେରି ପାଇବେ। ଏହି ରାଶିର ଜାତକୀୟ ଲୋକମାନେ ଯେଉଁମାନେ ଦୀର୍ଘ ସମୟ ହେଲାଣି ବେରୋଜଗାର ବୁଲୁଛନ୍ତି ଏବଂ ନୂତନ ଚାକିରି ସନ୍ଧାନରେ ରହିଛନ୍ତି, ତେବେ ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭାରମ୍ଭ ହେଲା। ଆପଣଙ୍କୁ ଖୁବ୍ ଶୀଘ୍ର କୌଣସି ଭଲ କମ୍ପାନୀରୁ ଚାକିରି ମିଳିବାର ଯୋଗ ବନୁଅଛି। ସମୟ ଶୁଭ ରହିବାରୁ ଏହି ରାଶିର ଲୋକମାନଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ପରିବାର ଲୋକଙ୍କର ସମର୍ଥନ ମିଳିବ। ଏହା ସହିତ ବନ୍ଧୁଗଣ, ଏହି ରାଶିର ନିସନ୍ତାନ ଦମ୍ପତିମାନଙ୍କ ପାଇଁକି ସମୟ ଶୁଭ ରହିବାରୁ ଖୁବ୍ ଶୀଘ୍ର ମା ଲକ୍ଷ୍ମୀଙ୍କ କୃପାରୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଶୁଭ ରହିବାରୁ ବିଦ୍ୟା କ୍ଷେତ୍ରରେ ମନ ଆଗ୍ରହିତ ହେବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ତେବେ ବନ୍ଧୁଗଣ, କହି ରଖୁଛୁ ଆପଣଙ୍କ ପାଇଁକି ଶୁକ୍ର ଗ୍ରହଙ୍କର ଓଲଟା ଚଳନ ବା ବିପରୀତ ଚଳନ ଅତ୍ୟନ୍ତ ଶୁଭଦାୟକ ରହିବ। ଏହା ସହିତ ଗ୍ରହରେ ସୃଷ୍ଟି ହୋଇଥିବା ଶୁଭ ରାଜଯୋଗର ସକାରାତ୍ମକ ପ୍ରଭାବ ରହିବା ହେତୁ ଆପଣଙ୍କ ଭାଗ୍ୟ ଚମକିବ। ଆପଣଙ୍କୁ ଅନେକ କ୍ଷେତ୍ରରେ ଅର୍ଥ ଲାଭ ହେବା ଯୋଗ ରହିଥିବା ସହିତ କର୍ମ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କ ଗୃହ ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଷ୍ଟ୍ର ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କ ପାଇଁକି ଶୁଭ ମଙ୍ଗଳମୟ ରହୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ବନ୍ଧୁଗଣ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବିଛା ରାଶି। ବିଛା ରାଶିର ଜାତକୀୟ ଲୋକଙ୍କ ପାଇଁକି ସମୟ ଅତ୍ୟନ୍ତ ଭଲ ରହିଛି। ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ବିପରୀତ ଚଳନ ବା ଉଲ୍ଟା ଚଳନର ଅତ୍ୟନ୍ତ ଶୁଭ ପ୍ରଭାବ ରହିବ। ଏହି ସମୟରେ ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୀର୍ଘ ସମୟ ଧରିକି କରି ରହିଥିବା ଲୋନ କରଜ ସମସ୍ୟା ସୁଝି ଦେବା ପାଇଁକି ସକ୍ଷମ ହେବେ। ପରିବାର ମଧ୍ୟରେ ହସ ଖୁସିର ମହଲ ଲାଗି ରହିବ। ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ମଧ୍ୟ ମିଳିବ। ସମୟ ଶୁଭ ରହିବାରୁ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ଅତ୍ୟନ୍ତ ଭଲ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ବଡ଼ ଖୁସି ଖବର ମଧ୍ୟ ମିଳିପାରେ। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଶୁଭ ରହିବାରୁ ବିଦ୍ୟା କ୍ଷେତ୍ରରେ ଆଗ୍ରହିତ ହେବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ଏହା ସହିତ ବନ୍ଧୁଗଣ, ଏହି ରାଶିର ଲୋକଙ୍କ ପାଇଁକି ସମୟ ଶୁଭ ରହିବାରୁ ଦୂରଯାତ୍ରା ଭ୍ରମଣ କରିବାର ଯୋଗ ବନୁଅଛି। ଯେଉଁମାନେ କୌଣସି ନୂତନ କାର୍ଯ୍ୟ ବା ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁ କି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ। ଆପଣଙ୍କ କୁଣ୍ଡଳୀରେ ଶୁକ୍ରଙ୍କ ଚଳନ ଶୁଭ ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ସଫଳତା ପରିପୂର୍ଣ୍ଣ ପାଇବେ। ସମୟ ଶୁଭ ରହିବାରୁ ପୌତୁକ ସମ୍ପତ୍ତିରୁ ଅର୍ଥ ଲାଭ ମଧ୍ୟ ଭୋଗ କରିପାରନ୍ତି। ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁ କି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ପ୍ରେମ ସମ୍ପର୍କକୁ ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବେ। ଏବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁ କି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଶୁକ୍ର ଗ୍ରହଙ୍କ ଚଳନ ଶୁଭ ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ରହିଛି। ଏହି ସମୟରୁ ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଲାଭବାନ ହେବା ସହିତ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଆପଣଙ୍କୁ ପ୍ରତ୍ୟେକଟି କର୍ମ କ୍ଷେତ୍ରରେ ଶୁଭ ଫଳ ମଧ୍ୟ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆସୁଥିବା ସମୟ ଆପଣଙ୍କର ଶୁଭ ମଙ୍ଗଳମୟ ରହୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ମୀନ ରାଶିର ଲୋକଙ୍କ ବିଷୟରେ। ତେବେ ବନ୍ଧୁଗଣ, ମୀନ ରାଶିର ଜାତକୀୟ ବ୍ୟକ୍ତିଙ୍କ ପାଇଁ କି ସମୟ ଅତ୍ୟନ୍ତ ଭଲ ରହିଛି। ଆପଣଙ୍କ କୁଣ୍ଡଳୀରେ ବର୍ତ୍ତମାନ ଶୁକ୍ର ଗ୍ରହଙ୍କର ଓଲଟା ଚଳନର ଅତ୍ୟନ୍ତ ଶୁଭ ପ୍ରଭାବ ରହିବ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ବିଶେଷ କରିକି ବନ୍ଧୁଗଣ, ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଦୀର୍ଘ ସମୟର ଅଟକି ରହିଥିବା ଜରୁରୀ କାର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ ହେବ ଏବଂ ବନ୍ଧୁଗଣ, ଶୁକ୍ରଙ୍କର ଏହି ଶୁଭ ଚଳନ ହେତୁ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ମିଳିବ। ଆପଣଙ୍କ ଆତ୍ମବିଶ୍ୱାସ, ଦକ୍ଷତା ମଧ୍ୟ ବୃଦ୍ଧି ପାଇବ। ସମୟ ଶୁଭ ରହିବାରୁ ଆପଣଙ୍କୁ ହଠାତ୍ ବଡ଼ ଖୁସି ଖବର ମଧ୍ୟ ମିଳିପାରେ ଏବଂ ଏହି ରାଶିର ଜାତକୀୟ ଲୋକଙ୍କ ପାଇଁ କି ସମୟ ଶୁଭ ରହିବାରୁ ପୌତୁକ ସମ୍ପତ୍ତିରୁ ଅର୍ଥ ଭୋଗ କରିବାର ଯୋଗ ବନୁଅଛି। ଦୀର୍ଘ ସମୟ ଧରି ଲାଗି ରହିଥିବା ଆଇନଗତ ସମସ୍ୟା ଆପଣଙ୍କର ସମାଧାନ ହେବ। ରାୟ ଆପଣଙ୍କର ସପକ୍ଷରେ ଯିବ। ଏହି ରାଶିର ପ୍ରେମୀ ଯୁଗଳଙ୍କ ପାଇଁ କି ସମୟ ଅତ୍ୟନ୍ତ ଅନୁକୂଳ ଆରମ୍ଭ ହେଲା। ପ୍ରେମ ସମ୍ପର୍କକୁ ଲାଗି ରହିଥିବା ପାରିବାରିକ କଳହ ସମାପ୍ତ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ହେବା ସହିତ ଖୁବ୍ ଶୀଘ୍ର ଆପଣ ବିବାହ ବନ୍ଧନରେ ବାନ୍ଧି ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ କି ସମୟ ଶୁଭ ରହିଛି। ବିଦ୍ୟା କ୍ଷେତ୍ରରେ ମନ ଆଗ୍ରହିତ ହେବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ଏହି ରାଶିର ଲୋକମାନେ ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାର ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ କି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ଯୋଜନା ସଫଳ ହେବ। ଖୁବ୍ ଶୀଘ୍ର ଆପଣ ନୂତନ ବ୍ୟବସାୟ ଆରମ୍ଭ କରିବା ସହିତ ନୂତନ ବ୍ୟବସାୟରୁ ବହୁତ ଭଲ ଅର୍ଥ ଲାଭ ମଧ୍ୟ ପାଇପାରନ୍ତି। ଶୁକ୍ରଙ୍କର ଶୁଭ ଚଳନ ହେତୁ ଆପଣଙ୍କ ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ। ଶରୀର ସୁସ୍ଥ ରହିବା ସହିତ ମନ ଆନନ୍ଦିତ ରହିବ। ଏହି ରାଶିର ଲୋକମାନେ ଯେଉଁମାନେ ଦୂର ଯାତ୍ରା ଭ୍ରମଣ କରିବାର ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ କି ସମୟ ଅତ୍ୟନ୍ତ ଉତ୍ତମ ରହିଛି। ଆପଣଙ୍କ ଦୂର ଯାତ୍ରା ସଫଳ ହେବା ସହିତ ଦୂର ଯାତ୍ରା ଆପଣଙ୍କ ପାଇଁ କି ଅତ୍ୟନ୍ତ ଶୁଭଦାୟକ ରହିବ। ସମୟ ଶୁଭ ଥିବାରୁ ଦୀର୍ଘ ସମୟ ଲାଗି ରହିଥିବା ଆଇନଗତ ସମସ୍ୟା ଗୁଡ଼ିକ ସମାଧାନ ହେବ। ଏହା ସହିତ ବନ୍ଧୁଗଣ, ଏହି ରାଶିର ଅବିବାହିତ ବ୍ୟକ୍ତିଙ୍କ ପାଇଁ କି ସମୟ ଶୁଭ ରହିବାରୁ କୁଣ୍ଡଳୀରେ ବିବାହର ଯୋଗ ଫୁଟିଅଛି। ଶୁକ୍ରଙ୍କ ଚଳନ ଶୁଭ ରହିବାରୁ ବିବାହ ପ୍ରସ୍ତାବ ଆସିବା ସହିତ ଆପଣଙ୍କର ଖୁବ୍ ଶୀଘ୍ର ବିବାହ ସ୍ଥିର ହେବାର ମଧ୍ୟ ଯୋଗ ବନୁଅଛି। ତେବେ ବନ୍ଧୁଗଣ, କହି ରଖୁଛୁ, ଆପଣଙ୍କ ପାଇଁ କି ଶୁକ୍ରଙ୍କର ଏହି ଚଳନ ଅତ୍ୟନ୍ତ ଶୁଭ ରହିବ। ଶୁକ୍ରଙ୍କର ଓଲଟା ଚଳନ ହେତୁ ଆପଣଙ୍କ କୁଣ୍ଡଳୀରେ ଅତ୍ୟନ୍ତ ଶୁଭ ପ୍ରଭାବ ରଖିବେ। ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆସିବ, ଭୌତିକ ସୁଖ ପ୍ରାପ୍ତି ହେବ। ଏହା ସହିତ ପରିବାର ମଧ୍ୟରେ ସୁଖ ସମୃଦ୍ଧିର ବାତାବରଣ ଲାଗି ରହିବା ସହିତ କୌଣସି ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ ଏବଂ ଏହି ରାଶିର ଲୋକମାନଙ୍କର ଆଶା ବା ସ୍ୱପ୍ନ ମଧ୍ୟ ସାକାର ହେବ। ନୂତନ ଭୂମି ବା ବାହନ କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ବନୁଅଛି। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ କହି ରଖୁଛୁ, ଆପଣଙ୍କ କୁଣ୍ଡଳୀରେ ଶୁକ୍ରଙ୍କର ବିପରୀତ ଚଳନ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନ ଶୈଳୀରେ ପରିବର୍ତ୍ତନ ଘଟିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବା ସହିତ କର୍ମ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ ଏବଂ ଆପଣଙ୍କ ଗୃହରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ଆପଣଙ୍କର ଶୁଭମୟ ରହୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ବର୍ତ୍ତମାନ ମହାଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ମହାଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମକର ରାଶି। ଏହି ରାଶିର ଲୋକଙ୍କ ପାଇଁ କି ସମୟ ଅତ୍ୟନ୍ତ ଶୁଭ ରହିଛି। ଆପଣଙ୍କ କୁଣ୍ଡଳୀରେ ଶୁକ୍ରଙ୍କର ଗୋଚର ଶୁଭ ରହିବା ସହିତ ସ୍ୱୟଂ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ରହିଛି। ଆଗାମୀ 145 ଦିନ ଆପଣଙ୍କ ପାଇଁ କି ଅତ୍ୟନ୍ତ ଶୁଭସ୍ଥ ରହିବ। ଆପଣଙ୍କ ଜୀବନରେ ଅନେକ ପ୍ରକାର ପରିବର୍ତ୍ତନ ଆସିବ। ବିଶେଷ କରିକି ବନ୍ଧୁଗଣ, ଯେଉଁମାନେ ବେପାର ବାଣିଜ୍ୟ କରିଅଛନ୍ତି, ଆପଣଙ୍କ ପାଇଁକି ସମୟ ଶୁଭ ରହିବାରୁ ଆପଣଙ୍କ ବ୍ୟବସାୟରେ ଉନ୍ନତି ଆସିବା ସହିତ ଅର୍ଥ ପ୍ରାପ୍ତିର ଯୋଗ ବନୁଛି। ଏହି ସମୟ ମଧ୍ୟରେ ଆପଣଙ୍କୁ ବଡ଼ ଖୁସି ଖବର ମିଳିପାରେ। ଏହା ସହିତ ଦୀର୍ଘତମ ଅଟକି ରହିଥିବା ଜରୁରୀ କାର୍ଯ୍ୟ ଆପଣଙ୍କର ପୂର୍ଣ୍ଣ ହେବ। ସମୟ ଶୁଭ ରହିବାରୁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ଆର୍ଥିକ ସ୍ଥିତି ଆପଣଙ୍କର ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବ। ଆପଣଙ୍କୁ କଠିନ ପରିଶ୍ରମର ଉଚିତ ଫଳାଫଳ ମଧ୍ୟ ମିଳିବ। ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ରହିବ। ବିଦ୍ୟା କ୍ଷେତ୍ରରେ ଆଗ୍ରହୀ ହେବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଶୁଭ ଫଳ ମଧ୍ୟ ପ୍ରାପ୍ତି କରିବେ। ସମୟ ଶୁଭ ରହିବାରୁ ପୌତୁକ ସମ୍ପତ୍ତିରୁ ମଧ୍ୟ ଅର୍ଥ ଭୋଗ କରିପାରନ୍ତି। ଏହି ରାଶିର ଲୋକମାନେ ଯେଉଁମାନେ ଦୂର ସ୍ଥାନ ଭ୍ରମଣ କରିଯିବାର ଯୋଜନା କରୁଛନ୍ତି, ଆପଣଙ୍କର ସମୟ ଅତ୍ୟନ୍ତ ଅନୁକୂଳ ରହିଛି। ନିଶ୍ଚିତ ଭାବରେ ଆପଣଙ୍କ ଯୋଜନା ସଫଳ ହେବା ସହିତ ଦୂରଯାତ୍ରା ଆପଣଙ୍କ ପାଇଁକି ଶୁଭଦାୟକ ରହିବ। ତେବେ ବନ୍ଧୁଗଣ, ଆପଣଙ୍କ ପାଇଁକି ସମୟ ଅତ୍ୟନ୍ତ ଶୁଭ ଆରମ୍ଭ ହେଲା। ଆପଣଙ୍କ କୁଣ୍ଡଳୀରେ ଶୁକ୍ରଙ୍କର ବିପରୀତ ଚଳନ ଅତ୍ୟନ୍ତ ଶୁଭଦାୟକ ରହିବ। ଆପଣଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଆସିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅତ୍ୟନ୍ତ ମଜବୁତ ରହିବା ସହିତ ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ମହଲ ଲାଗି ରହିବ। ଏହି ସମୟରେ ଭୌତିକ ସୁଖ ପ୍ରାପ୍ତି ହେବା ସହିତ ଜୀବନ ସାଥୀଙ୍କ ସହିତ ଦୂରଯାତ୍ରା ମଧ୍ୟ ଭ୍ରମଣ କରି ଯାଇପାରନ୍ତି। ପରିବାର ବ୍ୟକ୍ତିଙ୍କ ସମର୍ଥନ ପାଇବା ଦ୍ୱାରା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଏହା ସହିତ ଶୁକ୍ରଙ୍କ ଚଳନ ଶୁଭ ରହିବାରୁ ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ଦୂର ହେବ। ଶରୀର ସୁସ୍ଥ ରହିବ, ମନ ଅତ୍ୟନ୍ତ ଆନନ୍ଦିତ ରହିବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏହି ରାଶି ହୋଇଥାଏ, ତେବେ ଭକ୍ତିର ସହକାରୀ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ବନ୍ଧୁଗଣ, ହେଉଛନ୍ତି ସେହି ମହାଭାଗ୍ୟଶାଳୀ ରାଶିର ଲୋକମାନେ ଯେଉଁମାନଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହଙ୍କର ବିପରୀତ ଚଳନ ଅତ୍ୟନ୍ତ ଶୁଭସ୍ଥ ରହିବ ଏବଂ ଏହି ରାଶିର ବ୍ୟକ୍ତିର ଜାତକୀୟ କୁଣ୍ଡଳୀରେ ଶୁକ୍ରଙ୍କ ଚଳନ ଶୁଭ ରହିବାରୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଏହା ସହିତ ଶୁକ୍ରଙ୍କର ଶୁଭ ଚଳନ ହେତୁ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ପାରିବାରିକ ଜୀବନ ସୁଖ ସମୃଦ୍ଧି ବୃଦ୍ଧି ହେବ। ଅଧୁରା ରହିଥିବା କାର୍ଯ୍ୟ ଗୁଡ଼ିକ ପୂର୍ଣ୍ଣ ହେବ। ଆତ୍ମବିଶ୍ୱାସ, ଦକ୍ଷତା ବୃଦ୍ଧି ପାଇବ। ଏହା ସହିତ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହେବ। ତେବେ ବନ୍ଧୁଗଣ, ଆପଣମାନଙ୍କର ଏହି ରାଶିମାନଙ୍କ ମଧ୍ୟରୁ ଯେକୌଣସି ରାଶି ଥାଉ, ତେବେ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆସୁଥିବା ସମୟ ଶୁଭ ମଙ୍ଗଳମୟ ରହୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓ ଏଇଠି ରହୁଛି। ନମସ୍କାର, ହରି ଓମ୍ ନମଃ।